ହନୁମାନଙ୍କୁ କାହିଁକି ପବନ ପୁତ୍ର ବୋଲି କୁହାଯାଏ, ଆଜି ଏହି ଭିଡିଓ ମାଧ୍ୟମରେ ଜାଣିପାରିବେ। ଥରେ ଆମ ପ୍ରଭୁ ହନୁମାନ ଦୂର ପାହାଡ଼ ଉପରେ ବସି ପ୍ରଭୁ ରାମଙ୍କର ନାମ ଜପ କରୁଥିଲେ। ସେଇ ସମୟରେ ଗରୁଡ଼ ଦେବ ଆସି ହନୁମାନଙ୍କୁ କୁହନ୍ତି, ପ୍ରଭୁ ଶ୍ରୀରାମ ଆପଣଙ୍କୁ ଦ୍ୱାରିକା ନଗରୀରେ ଖୋଜୁଛନ୍ତି, ଆପଣ ଶୀଘ୍ର ଚାଲନ୍ତୁ। ତାପରେ ଆମ ପ୍ରଭୁ ହନୁମାନ କୁହନ୍ତି, ମୁଁ ମୋର ଜପକୁ ଶେଷ କରି ପହଞ୍ଚିବି, ଆପଣ ଚାଲନ୍ତୁ। ତାପରେ ଗରୁଡ଼ ଦେବ କୁହନ୍ତି କି ଏଠୁ ତ ଦ୍ୱାରିକା ନଗରୀ ବହୁତ ଦୂର, ଆଉ ଆପଣଙ୍କୁ ସେଠି ପହଞ୍ଚିବାକୁ ବହୁତ ସମୟ ଲାଗିବ। ଆସନ୍ତୁ, ମୁଁ ମୋ ପିଠିରେ ବସେଇ ଆପଣଙ୍କୁ ନେଇଯିବି, ଏମିତିରେ ବି ଆପଣ ବୃଦ୍ଧ ହୋଇଗଲେଣି। ଏଇ କଥା ଶୁଣି ଆମ ପ୍ରଭୁ ହନୁମାନ ଟିକେ ହସି ଦିଅନ୍ତି ଆଉ ଗରୁଡ଼ ଦେବକୁ କୁହନ୍ତି କି ଆପଣ ମୋ କଥା ଚିନ୍ତା କରୁଥିବାରୁ ଧନ୍ୟବାଦ, ହେଲେ ମୁଁ ମୋର ଜପକୁ ଶେଷ ନ କରି ପହଞ୍ଚି ପାରିବିନି। ହନୁମାନଙ୍କ ଏଇ କଥା ଶୁଣି ଗରୁଡ଼ ଦେବ ନିଜ ତୀବ୍ର ଗତିରେ ଦ୍ୱାରିକା ନଗରୀରେ ପହଞ୍ଚିଲେ, ଆଉ ଦ୍ୱାରିକାରେ ତାଙ୍କ ପୂର୍ବରୁ ହନୁମାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। କାହିଁକି ନା ଗରୁଡ଼ ଦେବ ଏଇଟା ଭୁଲି ଯାଇଥିଲେ, ତାଙ୍କୁ ଖାଲିଟାରେ ପବନ ପୁତ୍ର ବୋଲି କୁହାଯାଏନି, ବରଂ ତାଙ୍କର ତୀବ୍ର ଗତିକୁ ମହାଦେବଙ୍କ ଛଡ଼ା ଆଉ କେହି ବି ଦେଖିପାରିବେ ନାହିଁ। ସେଥିପାଇଁ ତ ତାଙ୍କୁ ମହାବଳୀ ପବନ ପୁତ୍ର ହନୁମାନ ବୋଲି କୁହାଯାଏ।